ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏପଟେ ଆମର ଦେଖିପାରୁଥିବେ, ମା ଆଉ ମୁଁ ମିଶିକି ଆଳୁଚପ ଛଣାଛଣି କରିଦେଉଛୁ। ଏପଟେ ଆମର କ୍ରିଷ୍ଣା ବାବୁ ଶୋଇକି ଉଠିକି ଆସିଲେ। ତ ସେ କାନ୍ଦୁଥିବାରୁ ତାଙ୍କ ଜେଜେମା ତାଙ୍କୁ ଆଣିକି ବର୍ତ୍ତମାନ ରସଗୋଲା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଆଳୁଚପ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ସେ କାନ୍ଦୁଛି, ତ ମୁଁ ତାକୁ ଟିକେ ଟିକେ ଖୁଆଇଦେବି। ତ ଏପଟେ ଆମର ମା କୁନି ବାଛୁରୀକୁ ନେଇକି ଯାଉଛନ୍ତି ଗାଈରୁ କ୍ଷୀର ଦୁହିଁବା ପାଇଁ। ତ ଦେଖୁଥିବେ କେମିତି କାଳୁ ଆମର ଡିଷ୍ଟର୍ବ କରୁଛି କୁନି ବାଛୁରୀକୁ ନେଲା ବେଳେ। ତ ଏଇଠି ଆମର କୁନି ବାଛୁରୀ ବର୍ତ୍ତମାନ ଆସିକି ତା ମା ପାଖରେ ପହଞ୍ଚି ଯାଇଛି। ତା ମା ଆମ ଫାର୍ମରେ ବନ୍ଧା ହେଇକି ଅଛି। ତ ସେ କେମିତି କ୍ଷୀର ଖାଇବା ପାଇଁ ହେଉଛି। ଏପଟେ ଆମର କୁକୁଡ଼ାମାନେ ସବୁ ବୁଲାବୁଲି କରୁଛନ୍ତି, କେମିତି ହେଉଛନ୍ତି। ମା ସେ କୁକୁଡ଼ାମାନେ ଭାବୁଛନ୍ତି ମା ଆମ ପାଇଁ କିଛି ଖାଇବା ଆଣିଛି, ତ ଆମେ ଖାଇବୁ। ସେଥିପାଇଁ ସେ ମାଆଙ୍କୁ ଦୌଡ଼େଇକି ନେଇଯାଉଛନ୍ତି। ଏଇଠି ଏତିକି ଆମର ହଂସ ଅଛନ୍ତି। ମା ପୋଖରୀକୁ ଯାଇଛନ୍ତି ସେଗୁଡ଼ା ଧୋଇବା ପାଇଁ, ସେ ବାଲ୍ଟି ଗୁଡ଼ା, ସେଥିରେ କ୍ଷୀର ଦୁହିଁବେ। ତ ଏପଟେ ଆମର ମା କ୍ଷୀର ଦୁହୁଁଛନ୍ତି କୁନି ବାଛୁରୀ ଖାଇବା ପାଇଁ, କେମିତି ହେଉଛି। ଏଇଠି ଆମର ଜାକଲୁ ମହାରାଜା, ସେ ଶୋଇଛନ୍ତି ଦେଖ। ତ ଫ୍ରେଣ୍ଡ, ସେପଟେ ଆମର ଅଣ୍ଡା ଚପ୍ ଛାଣିବା ପାଇଁ ମୁଁ ବର୍ତ୍ତମାନ ରେଡ଼ି କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ ଅଣ୍ଡାକୁ ନେଇକି ବେସନରେ ବୁଡ଼େଇକି ତାକୁ ନେଇକି ବର୍ତ୍ତମାନ ତେଲରେ ଛାଣିବି। ତ ଅଣ୍ଡା ଚପ୍ ତ ମୋର ଫେଭରାଇଟ୍, ସେଇଥିପାଇଁ ମୁଁ ଭାବିଲି କି ଅଣ୍ଡା ଚପ୍ ଛାଣିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର କ୍ରିଷ୍ଣା ବେଟା ଆସିଗଲେ, ଯାହାକି ସେ ତା ବାପାଙ୍କୁ ଟାଣିକି କହୁଛି, "ଆସ ବାପା, ଆମେ ଦୋକାନ ଯିବା।" ତ ଫ୍ରେଣ୍ଡସ୍, ସେପଟେ ଆମର ଦେଖିପାରୁଥିବେ, ଟୁଇଁ ବେବି ଆମର ଚିକେନ୍ ପକୋଡ଼ା ଛାଣିବାରେ ବ୍ୟସ୍ତ ଅଛନ୍ତି। ଆମର କ୍ରିଷ୍ଣା ବେଟା ଚିକେନ୍ ପକୋଡ଼ା ଖାଇବ ବୋଲି ସେ ବର୍ତ୍ତମାନ ଚିକେନ୍ ପକୋଡ଼ା ବସିକି ଛାଣି ଦେଉଛନ୍ତି। ତ ଏପଟେ ଆମର ଦେଖିପାରୁଥିବେ, ଚିକେନ୍ ପକୋଡ଼ା ଆମର ହେଇ ହେଇ ଆସିଲାଣି। ଏପଟେ ଆମର ଚିକେନ୍ ପକୋଡ଼ା ହେଲା ନା ନାହିଁ, କ୍ରିଷ୍ଣା ବେଟା ଆସିକି ଖାଇବାରେ ବ୍ୟସ୍ତ। ସେ ମୋ ସହିତ ଗେଲ ହେଇ ହେଇ ଖାଉଛନ୍ତି। ତ ଦେଖନ୍ତୁ ସେ କେମିତି ହେଉଛି। ଏଇଠି ଆମର ଏତିକି ପିଠା ଛଣାଛଣି ହେଇଯାଇଛି। ତ ଏପଟେ ଆମର ଚିକେନ୍ ପକୋଡ଼ା ବି ବର୍ତ୍ତମାନ ନେକ୍ସଟ ଟାଇମ୍ ଓହ୍ଲେଇବା ହେଇଗଲାଣି। ତ ସେ ନେକ୍ସଟ ଟାଇମ୍ ଚିକେନ୍ ପକୋଡ଼ା ଓହ୍ଲାଉଛନ୍ତି। ଆଜିର ଭିଡ଼ିଓଟି ଏଇଠି ରଖିବା। ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି। ଜୟ ଜଗନ୍ନାଥ। ନମସ୍କାର।